ଅର୍ଗସ୍ ୱେବ୍ ଚ୍ୟାନେଲ୍ ଭାବରେ ଦୀର୍ଘ ଦିନରୁ ଓଡ଼ିଶାର ଓଡ଼ିଆ ଲୋକଙ୍କ ସ୍ୱର ଭାବରେ ଘରେ ଘରେ ପରିଚିତ ଅଛି। ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁଭଳି ଭାବରେ ଅର୍ଗସ୍ ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ଆଖି ଦ୍ୱାରା ଦେଖିପାରୁଥିଲା ସେ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ସମାଧାନ କରିବା ପାଇଁ ଏକ ଯୁଗାନ୍ତକାରୀ କାର୍ଯ୍ୟ ନିର୍ବାହ କରିବ ଏଥିରେ ସନ୍ଦେହ ନାହିଁ। ମୁଁ ଅନେକ ଅନେକ ଶୁଭେଚ୍ଛା ଅର୍ଗସ୍ ଟିଭିକୁ ଜଣାଉଛି।